ଆଜ୍ଞା ଆମର ତାହିଁରେ ଏବେ ଗୋଟେ ଇଲେକ୍ସନ୍ ଡେ ହେଉଛି, ବୁଝିପାରିଲେ? ତ ଇଲେକ୍ସନ୍ରେ ଦିନର କାଳରେ କେବେ କିଏ ଆମ ଗାଁର ମୁହଁ ଦେଖିବାର ନାହିଁ, କିଏ ନାହିଁ, ବିଶ୍ୱାସ କରିବେ? କିନ୍ତୁ ଆମ ଗାଁ ପାଇଁ ସବୁ କରିଦେଇଛନ୍ତି, ମାନେ କ'ଣ ଆପଣ ଭାବିବେ, ରାସ୍ତାଘାଟ, ପାଣି, ଘର, ଭତ୍ତା, କେଉଁଥିରେ ହାତ ମାରିବେ ସେଇଟା ଆମ ଗାଁ ଲୋକ ପାଇନଥିବେ କିଏ କହିଦେବ? ମୁଁ କ'ଣ କହୁଛି, ମ୍ୟାଡ଼ାମ୍ କହୁଛନ୍ତି ବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟଧାରା, ସେ କାର୍ଯ୍ୟଧାରାରେ ସମସ୍ତେ ସାମିଲ ଅଛନ୍ତି। ଯେଉଁ ଉନ୍ନତିମୂଳକ କାର୍ଯ୍ୟ ହୋଇଛି, ଯେଉଁ ସ୍କିମ୍ ସବୁ ହୋଇଛି, ସେ ସ୍କିମ୍ରେ ଲୋକମାନେ ବେନିଫିଟ୍ ପାଉଛନ୍ତି। ଏଠି ବନ୍ୟା ଏରିଆରେ ଯେଉଁ ଯେଉଁ ଜାଗାରେ ସବୁ ରାସ୍ତାଘାଟ ଟିକେ ଭାଙ୍ଗି ଯାଇଛି, ସେ କଥା ଲୋକମାନେ ଜଣାଉଛନ୍ତି, ସେ କଥା ଇଲେକ୍ସନ୍ ପରେ ବିଚାର କରାଯିବ। ବଢ଼ିଆ ମ୍ୟାଡ଼ାମ୍ ଆପଣ ବଢ଼ିଆ କରୁଛନ୍ତି, ସବୁ କହିଦେଉଛନ୍ତି, ସବୁ କରିବି ଦେଇଛନ୍ତି। କିନ୍ତୁ ଆଇଲେ ଟିକେ ମୋ ସାଙ୍ଗରେ ଆମର ରାସ୍ତା ଦେଇ ଟିକେ ଯିବା ବା ଗାଁ ଆଡ଼ ବୁଲିବାକୁ। ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟଧାରା, ସେ କାର୍ଯ୍ୟଧାରାରେ ସମସ୍ତେ ସାମିଲ ଅଛନ୍ତି। ଯେଉଁ ଉନ୍ନତିମୂଳକ କାର୍ଯ୍ୟ ହୋଇଛି, ଯେଉଁ ସ୍କିମ୍ ସବୁ ହୋଇଛି, ସେ ସ୍କିମ୍ରେ ଲୋକମାନେ ବେନିଫିଟ୍ ପାଉଛନ୍ତି। ଏଠି ବନ୍ୟା ଏରିଆରେ ଯେଉଁ ଯେଉଁ ଜାଗାରେ ସବୁ ରାସ୍ତାଘାଟ ଟିକେ ଭାଙ୍ଗି ଯାଇଛି, ସେ କଥା ଲୋକମାନେ ଜଣାଉଛନ୍ତି, ସେ କଥା ଇଲେକ୍ସନ୍ ପରେ ବିଚାର କରାଯିବ। ଆଜ୍ଞା ଏତିକିରେ କଥା ସରିନି, ଏଠି ପ୍ରମିଳା ମ୍ୟାଡ଼ାମ୍ କେତେ ଜୋରରେ କହିଦେଲେ, ଆମେ ସବୁ କରିଦେଇଛୁ, ସବୁ କରିଦେଇଛୁ, କୁଆଡ଼େ ଚୁଲିକି ଗଲା? ହେଇଟି ଜଣେ ମା, ତାଙ୍କେ ତାଙ୍କର ହଜବେଣ୍ଡ ନାହାନ୍ତି, ତାଙ୍କେ ସ୍ୱର୍ଗବାସୀ ହେଇଯାଇଛନ୍ତି, ତାଙ୍କର ପୁଅ ନାହିଁ, ମାନେ ଘରେ କିଏ ଅଣ୍ଡା ନଥିଲେ, ଘର କେମିତି ଚଳେ ଆପଣମାନେ ବି ଜାଣିଛନ୍ତି। ତାଙ୍କେ ଗୋଟେ ଛୋଟ ମାଇ ପିଲାଟାକୁ ଧରି କେତେ ଅବସ୍ଥାରେ ଅଛନ୍ତି, ନା ତାଙ୍କେ ଭତ୍ତା ମିଳୁଛି, ନା ତାଙ୍କେ ଘର ମିଳୁଛି, ନା ତାଙ୍କେ ଚାଉଳ ମିଳୁଛି, ନା କିଛି ମିଳୁଛି, ସେ କି ଅବସ୍ଥାରେ ଅଛନ୍ତି? ମୁଁ କହିଲେ ଆପଣ ଭାବିବେ ମୁଁ ହେଲେ ତୁଚ୍ଛା କଥା କହୁଛି, ସେ କହିବେ ଶୁଣନ୍ତୁ। ମା ଝିଅ ଦୁଇଟା ରହିପାରୁନ, ମୋର ପୁଅ ପତି ନାହାନ୍ତି, ମା ଝିଅ ଦୁଇଟା ଆମେ ରହିପାରୁନ, ଏ ଘର ଏଇ ପାଣି ଗଳୁଛୁ ଆମେ ରହିପାରୁନ, ଆମର ଜମି ବାଡ଼ି ନାହିଁ, ଆମେ ଭୋଟ ଦଉଛ ଭଲ ମନ୍ଦ କରୁଛ, ଆମର ଭୂଇଁ ନାହିଁ, ଆମକୁ କିଛି ସରକାରୀ ସାହାଯ୍ୟ ଦଉନି। ହିରୋଇଣୀ ମ୍ୟାଡ଼ାମ୍ ତ ଭଲ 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 ଦିନେ ନାଇଁ କାଳେ ନାଇଁ କମ ପୁନରେ ମାଇ ନାଇଁ ଆଙ୍କେ ତ ପୁରା ସେ ଏସି କାର୍ରୁ ବାହାରିବାର ନାହିଁ, ଏସି କାର୍ରୁ ପାଦ କାଢ଼ିଲେ ଛତା ଦରକାର, ନହେଲେ କହିବେ ଓ ମାଇ ଗଡ୍ସ ମୋର ଟ୍ୟାନ୍ ପଡ଼ିଯିବ, ଓ ନୋ କେତେ ସ୍ୱେଟିଂ ହେଉଛି, ଏମାନେ କେଉଁଠି ଏଠି ବାବା ଏଇଠି ପୁରା ସ୍ୱେଟିଂ ପୁରା ନାଇଁ ଏଠି ଝାଳ ସ୍ୱେଟିଂ ଝଗଡା କଲେଣି, ଏତେ କଥା କହିଲେଣି, ଆମ ନାନୀ ମୁହଁରୁ ଝାଳ ପୋଛି ପକେଇଲେଣି। ମୋ ଭାଇ ଆଇଲଣି ପରା, ନା ମୋ ଭାଇ ବି ପଚାରିବ, ନାନି ରୁହ ବା, ଏ ମୋର ଭାଇ ବା ତମର ଭାଇ, ତମେ ଦେଢ଼ଶୁର ଭଳିଆ ହେଇକି ଧାଇଁ ଧାଇଁ କିଣ ପଳଉଛ, ବା ଇଏ କିଣ ମୋ ସନ୍ତୋଷ ଭାଇକି ଦେଖିକି ଡରିକି ଯାଉଛନ୍ତି, ନାଇଁ ବା ଇଆଙ୍କର ଯୋଉ ବୁମଟାକୁ ଦେଖି ଡରିକି ଯାଉଛନ୍ତି, ସେତେ ଯୋଉ ଅରଗଛ ଲଗାଇନି ସେଇ ଗୋଟାକୁ ଦେଖି ଧାଇଁ ଧାଇଁ ପଳଉଛନ୍ତି। ନାନି କେତେ ମିଛ କଥା କହିଥିଲେ, ଏବେ ମୁଁ କହିବି ଆଉ ମୋ ଭାଇ କହିବ ପୁରା ଝାଡି ଦେବ। ଏଇ ମନ୍ତ୍ରୀଙ୍କୁ ବି ପ୍ରଶ୍ନ କରୁଛି, କାଇଁ ପୂର୍ବରୁ ଆସିନଥିଲେ, ଆଜି ଉପନିର୍ବାଚନ ବୋଲି ହିଁ ଆସିଛନ୍ତି,
କିନ୍ତୁ ତା ପୂର୍ବରୁ ଆସିଛନ୍ତି ଏଥିରେ ଯେତିକି ବି ଲୋକ ଅଛନ୍ତି ସେମାନେ ବି ମନା କରିପାରିବେନି ଉପନିର୍ବାଚନ ବୋଲି ମନ୍ତ୍ରୀ ରାଜସ୍ୱ ମନ୍ତ୍ରୀ ହଉ କି ସେ ଚାନ୍ଦବାଲର ବିଧାୟକ ହଉ ବ୍ୟୋମକେଶ ରାୟ ହଉ ସେମାନେ ହିଁ ଆସୁଛନ୍ତି କିନ୍ତୁ ଏଇଟା ମୁଁ ଡିସିସନ୍ ଦଉଛି ନିର୍ବାଚନ ପରେ କେହି ବି ଆସିବେନି ଭାଇଲୋ ଏ ଯୋଉ କଥାଟା ମତେ କହୁନ ଏଇଟା ନିଜେ ବୁଝୁନା ହେଲା କେହି ଆସୁନାହାନ୍ତି ସେଇଆକୁ କହିଲେ କ'ଣ କହନ୍ତିନି ବାଛି କହୁଥିବ ପରକୁ କାଳି ଭୁଷୁଣ୍ଡି ଆଣିବ ଘରକୁ ତମେ ମେତେ କହୁଛ ଆଉ ଟିକେ ପରେ ତମେ ସେଇଠିକି ଯାଇକି 100 ଟଙ୍କିଆ ଧମୁଲା ନୋଟ୍ ନେଇକି ସେଇଠି ଭୋଟ ପିଟି ଦବ ତୋ ବୋଉରାଣ ଯୋଉଟା କହୁଛ ସେଇଗୁଟାକରେ ରହିବ ଆମେ ଟିକେ ଆଉ ଟିକେ ମ୍ୟାଡମ୍ଙ୍କ ପାଖକୁ ମ୍ୟାଡମ୍ ଆପଣ କ'ଣ କ'ଣ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ କାର୍ଯ୍ୟଧାରା ସେ କାର୍ଯ୍ୟଧାରାରେ ସମସ୍ତେ ସାମିଲ ଅଛନ୍ତି ଯୋଉ ଉନ୍ନତିମୂଳକ କାର୍ଯ୍ୟ ହେଇଛି ଯୋଉ ସ୍କିମ୍ ସବୁ ହେଇଛି ସେ ସ୍କିମ୍ରେ ଲୋକମାନେ ବେନିଫିଟ୍ ପାଉଛନ୍ତି ଏତେ କାମ କରିଛନ୍ତି ଆଉ ଲୋକ କ'ଣ ଏମିତି କହୁଛନ୍ତି ରାସ୍ତାଘାଟ ଟିକେ ଭାଙ୍ଗି ଯାଇଛି ସେ କଥା ଲୋକମାନେ ଜଣାଉଛନ୍ତି ସେ କଥା ଇଲେକ୍ସନ୍ ପରେ ବିଚାର କରାଯିବ।